ମୁଁ ଭାବିଥିଲି ସୁଭଦ୍ରା ପଇସା ମିଳିଲେ ତା ଦେହରେ ଗୋଟେ ନୂନା ଜିନିଷ କରିବି ବୋଲି। ହେଲେ ମୋଦିଜୀ ଆହୁରି ଚାଲାକ ନୂନା ରେଟ୍ ବଢ଼େଇ ଦେଲେ। ମୁଁ ଭାବିଲି ମୁଁ କ'ଣ କରିବି ବୋଲି, ମୁଁ ବି ଆହୁରି ମୋଦିଠୁ ଚାଲାକ। କିସ୍ତି ବାଇ କିସ୍ତି 5,000 ଦେବା କହିଲେ। ମୁଁ କ'ଣ କଲି, ଫାଷ୍ଟ କିସ୍ତିଟା ନେଇକି ଦେଇ ଆସିଲି ଦୋକାନରେ ମେକିଂ ଚାର୍ଜ। ସେକେଣ୍ଡ କିସ୍ତି ମିଳିଲେ ଆଡ଼ଭାନ୍ସ ଦେଇଦେବି। ତାପରେ ଯେଉଁ ପଇସା ମିଳିବ ମିଶି ଗୋଟେ ଗୋଲ୍ଡ ଜିନିଷ ନେଇ ଆସିବି। ତ ମୋଦିଜୀଠୁ ମୁଁ ଚାଲାକ ପଡ଼ିଲି ନା ନାହିଁ। ମୋଦିଜୀ ଭାବିଥିଲେ ଏମାନେ ସ୍ତ୍ରୀ ଲୋକମାନଙ୍କୁ ଦେଲେ କାଳେ ନେଇକି ଗୋଲ୍ଡ ଜିନିଷ କରିଦେବେ, ସେଥିପାଇଁ ଗୋଲ୍ଡ ରେଟ୍ ବଢ଼େଇ ଦେଲେ। ହେଲେ ମୁଁ ବି ମୋଦିଜୀଠୁ ଆଉ ଚାଲାକ ପଡ଼ିଲି। ସେଥିପାଇଁ ନେଇକି ଆପଣମାନେ ବି ଆଗେ ନେଇକି ଆଡ଼ଭାନ୍ସ ଦେଇ ଆସନ୍ତୁ ଫାଷ୍ଟ, ତାପରେ ଫାଷ୍ଟ ମେକିଂ ଚାର୍ଜ ଦେଇ ଆସିବି, ତାପରେ ଆଡ଼ଭାନ୍ସ, ତାପରେ ଆସ୍ତେ ଆସ୍ତେ କରିକି ନେଇ ଆସିବେ ମୋ ଭଳିଆ।